ଯେଉଁ ମହିଳାମାନେ ସକାଳ ଓ ସନ୍ଧ୍ୟାରେ ଘରେ ଦେବାଦେବୀଙ୍କୁ ଧୂପ ଦେଇ ପୂଜା କରନ୍ତି ସେମାନେ ଭାଗ୍ୟବତୀ ହୋଇଥାନ୍ତି। ମହିଳାମାନେ କେବେ ବି ଲୁଣ ରଖିଥିବା ପାତ୍ରକୁ ଖୋଲା ରଖିବେ ନାହିଁ। ଏହାଦ୍ୱାରା ଘରେ ଧନର ଅଭାବ ହୋଇଥାଏ। ମହିଳାମାନେ ରୋଷେଇ କରିସାରିବା ପରେ ଚୁଲା ଉପରେ କୌଣସି ଅନ୍ୟ ଜିନିଷ ରଖନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଘରର କୋଣରେ କେବେ ବି ଅଳିଆ ଗଦା ରଖିବା ଉଚିତ ହୋଇନଥାଏ। ଏହା ଆପଣଙ୍କ ପାଇଁ ଅଶୁଭ ହେବା ସହିତ କ୍ଷତିକାରକ ହୋଇଥାଏ। ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ କେବେ ବି ଖାଦ୍ୟ ଖାଇବା ଉଚିତ ହୋଇନଥାଏ। ଏହାଦ୍ୱାରା ଅଶୁଭ ଏବଂ ଆପଣଙ୍କର ଅମଙ୍ଗଳ ହୋଇଥାଏ। ସକାଳୁ ଉଠିବା ପରେ ସର୍ବପ୍ରଥମେ ନିଜର ଦୁଇ ପାପୁଲିକୁ ଦେଖିବା ଉଚିତ। ଏହା ଶୁଭ ହେବା ସହିତ ଆପଣମାନଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିବା ପରେ କେବେ ମଧ୍ୟ ନିଜ ମୁହଁକୁ ସର୍ବପ୍ରଥମେ ଆଇନାରେ ଦେଖିବା ଉଚିତ ହୋଇନଥାଏ। ଏହା ବହୁତ ଅଧିକ ଅଶୁଭ ହୋଇଥାଏ। ନଡ଼ିଆ ଭାଙ୍ଗିବା ପରେ ବେଳେ ବେଳେ ସେଥିରୁ ଗଜା ବାହାରିଥିବାର ଦେଖାଯାଏ, କିନ୍ତୁ ସେହି ଗଜାକୁ ଖାଇବା ଉଚିତ ହୋଇନଥାଏ। ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ଘର ଉପରେ ଧଳା ପେଚା ବସିବା ଶୁଭ ହୋଇଥାଏ। ସେହିଭଳି ରାସ୍ତାରେ ଯିବା ସମୟରେ ଧଳା ପେଚା ଦେଖିବା ମଧ୍ୟ ଶୁଭ ହୋଇଥାଏ। ସନ୍ଧ୍ୟା ସମୟରେ କେବେ ବି ଖାଇବା ଉଚିତ ନୁହେଁ।